ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋର କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୋର ରୋଷେଇ କରିବାରେ ଲେଟ୍ ହେଇଗଲା ଯେ, ତେଣୁ ଆଜ୍ଞା ଆମର ପ୍ୟାକିଂ କରିବା ଆରମ୍ଭ କରିସାରିଲେଣି। ଦେଖନ୍ତୁ, ଭାତ ପ୍ୟାକିଂ ହେଇଗଲାଣି, ତାପରେ ଏବେ ଡାଲିର ପ୍ୟାକିଂ ହେଉଛି। ଧୀରେ ଧୀରେ ମୁଁ ସବୁ ଆଇଟମ୍ ମାରିବି, ଆଜ୍ଞା ପାର୍ସଲ କରି କରି ଯିବେ। ଆଉ ଚାଲନ୍ତୁ ଦେଖିବା ଆଜିର ଲଞ୍ଚରେ କ'ଣ କ'ଣ ଅଛି। ଆଜିର ଲଞ୍ଚରେ ଅଛି ଭାତ। ଭାତ ପରେ ଆମର ଦେଖନ୍ତୁ ଡାଲି ଅଛି। ଡାଲି ପରେ ଦେଖନ୍ତୁ, ଡାଲିଟି କେତେ ସୁନ୍ଦର ଲାଗୁଛି। ଡାଲି ଅଛି, ତାପରେ ଆମର ଦହି ଭେଣ୍ଡି। ଆମର ପ୍ରତିଦିନ ଆମର ପ୍ରାୟ ଦହି ଆଇଟମ୍ ଥାଏ। କେଉଁଦିନ ଦହି ଭେଣ୍ଡି, କେଉଁଦିନ ଦହି ବାଇଗଣ ହୁଏ। ଆଉ ତାପରେ ଭେଜ୍ ଲୋକମାନଙ୍କ ପାଇଁ କଟି ପୋଟଳ ଆଳୁ କଷା ହେଇଛି। ତାପରେ ଚଣା ମସଲା, କାବୁଲି ବୁଟ ଆଳୁ ମସଲା ହେଇଛି। ଆଜି କାବୁଲି ବୁଟ ଆଳୁ ମସଲା ହେଇଛି। ତାପରେ ଆମର ନନଭେଜ୍ ମାନଙ୍କ ପାଇଁ ହେଲା ମାଛ ବେସର। ଆମ ଧଳା ସୋରିଷରେ ମାଛ ବେସରଟି ହୋଇଛି। ଦେଖନ୍ତୁ, ବେସର ବସେଇଦେଲି, ଆଉ ଗୋଟେ ପଟେ ମାଛ ଛାଣିବାକୁ ରେଡ଼ି କରିଦେଲିଣି। ମାଛ ଛଣା ହେଇଗଲା। ହେଇଗଲା ପରେ ମୁଁ ବେସରରେ ପକେଇ ପକେଇ ଆମର ପ୍ୟାକିଂ ହେଉଛି ମାଛ। ଦେଖନ୍ତୁ, ତାପରେ କେତେ ଜଣ ମ୍ୟାଡ଼ାମ୍ କହିଥିଲେ ଚିକେନ୍ ପାଇଁ, ଚିକେନ୍ ବି ହେଇଛି। ରହିଲି, ଧନ୍ୟବାଦ।